ଦେଖିବାକୁ ଖୁବ୍ ଛୋଟ ଓ ଗୋଲ। ବଜାରକୁ ଆସିବା ମାତ୍ରେ ସମସ୍ତଙ୍କ ଖାଇବା ଥାଳିରେ ପରସାଯାଏ ଏହି ପରିବା। ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ପସନ୍ଦ କନ୍ଧମାଳ ଆଳୁ। କେହି କେହି ଏହାକୁ ବନ୍ଧକଡ଼ ଆଳୁ ବା ଠୁରି ଆଳୁ ବୋଲି କହିଥାନ୍ତି। ବିନା ସାର ଓ କୀଟନାଶକରେ ସମ୍ପୂର୍ଣ୍ଣ ଦେଶୀ ପଦ୍ଧତିରେ ଚାଷ କରାଯାଏ ଏହି ଆଳୁ। ଏହି ଆଳୁରେ ଶର୍କରା ଅଂଶ ବହୁତ କମ୍ ଥିବାରୁ ଡାଇବେଟିସ୍ ରୋଗୀ ମଧ୍ୟ ଏହି ଆଳୁ ଖାଇଥାନ୍ତି। ଜିଲ୍ଲାରେ ଆଦିବାସୀମାନଙ୍କର ଖୁବ୍ ପସନ୍ଦ ଏହି କନ୍ଧମାଳ ଆଳୁ। ଦେଶୀ ଆଳୁଟା ଆମେ ବିକିକି ଆମେ ନିଜର ଭରଣ ପୋଷଣ ଚଳାଉଛୁ, ନିଜେ ଖାଉଛୁ, ଆମ ପାଇଁ ବହୁତ ଉପକାର ଆସୁଛି, ସେଇଟା ବହୁତ ଦିନ ବି ରହୁଛି। ବମ୍ବେ ଆଳୁଟା କ'ଣ ପଚି ଯାଉଛି, ଏଇଟା ବେଶୀ ଆମ ପାଇଁ ଉପକାରୀ, ବହୁତ ଦିନ ରହୁଛି ବି, ତାପରେ ନଷ୍ଟ ବି ହେଉନାହିଁ, ଆଉ ସ୍ୱାଦିଷ୍ଟ ଲାଗୁଛି ବି ଆମକୁ। ସେଥିପାଇଁ ଆମେ ଚାହୁଁଛୁ ଯେ ଏଇ ଦେଶୀ ଆଳୁ ଆମକୁ କିଛି ସରକାର କିଛି ସହାୟତା କରନ୍ତୁ, ଆମକୁ ଦେଶୀ ଆଳୁ ବିଷୟରେ କିଛି ଯଦି ମାନେ ଦିଅନ୍ତେ, ବିହନ ଯୋଗାଇ ଦିଅନ୍ତେ ବୋଲେ ଆମେ ଚାଷ କରିକି ତାହା ଉପକୃତ ହୁଅନ୍ତେ ବୋଲି ସରକାର ଯଦି ସାହାଯ୍ୟ କରନ୍ତେ ଭଲ ହୁଅନ୍ତା। ଆମେ ଦେଶୀ ଆଳୁ ଚାଷ କରୁଛୁ, ବର୍ତ୍ତମାନ ଫୁଲବାଣୀ ମାର୍କେଟ ନେଇକି ବିକୁଛୁ, ଗୋଟେ 30 ଟଙ୍କା ଗୋଟେ 40 ଟଙ୍କା ବିକୁଛୁ। ବର୍ତ୍ତମାନ ଯେଉଁଟା 40 ଟଙ୍କା ଯେଉଁଟା 30 ଟଙ୍କା ସବୁବେଳେ ମିଳୁନାହିଁ। ବର୍ତ୍ତମାନ ଶୀତଳ ଭଣ୍ଡାର ଟିକେ ରହନ୍ତା ବୋଲେ ଆମର କନ୍ଧମାଳରେ ଭଲ ହୁଅନ୍ତା, କିନ୍ତୁ ଭଲ ଟେଷ୍ଟିଂ, ସେଥିପାଇଁ ଏ ଆଳୁ ଲୋକ ଖୋଜି ବୁଲୁଛନ୍ତି, କିନ୍ତୁ ସବୁବେଳେ ମିଳୁନାହିଁ। କରି ଆଣୁଛୁ, କରି ଖାଉଛୁ, ତାପରେ ଅଧା ବିକ୍ରି କରୁଛୁ, ଅଧା ଆମର ଖାଇବା ଲାଗି ରଖୁଛୁ, ତାପରେ ସେଟା ଏକା ଭିଜଣ ରଖୁଛୁ, ସେଟା ଏକା ସବୁ କୁଣିଆ କମ ଦ ଆସିଲେ ବି ଆମେ ସେଟା ଏକା ଗଣ୍ଠେ ଗଣ୍ଠେ ଦେଇକରି ଆମେ ଇଏ କରୁଛୁ। ତେଣୁକରି ଆମକୁ ସେ ଆଳୁ ଏକା ଟିକେ ପୋଷାଉଛି, ଆମର ଆର କୌଣସି ଆଳୁ ଟିକେ ପୋଷାଉବାର ନାହିଁ କନ୍ଧମାଳରେ। ବିନା ଶୀତଳ ଭଣ୍ଡାରରେ ଏହି ଆଳୁ ପାଖାପାଖି 8 ମାସରୁ ବର୍ଷେ ଯାଏ ରହିଥାଏ। କନ୍ଧମାଳ ଚାଷୀ ଏହି ଆଳୁ ଉତ୍ପାଦନ କରିବା ପରେ ନିଜ ପରିବାର ଖାଇବା ପାଇଁ ସାଇତି ରଖିବା ସହ ବଳକା ଆଳୁକୁ ବିକ୍ରି କରିଥାନ୍ତି। ବଜାରରେ ପୂର୍ବରୁ ଏହି ଆଳୁ କିଲୋ 25-30 ଟଙ୍କା ଲେଖାଏଁ ହେଉଥିବା ବେଳେ ଏଥର କମ୍ ଚାଷ ହୋଇଥିବାରୁ ଦର ବୃଦ୍ଧି ପାଇ କିଲୋ ପିଛା 50-60 ଟଙ୍କା ରହିଛି। ତଥାପି ଲୋକେ ଦରକୁ ନ ଦେଖି ଆଳୁକୁ କିଣି ନେଇଥାନ୍ତି, କିନ୍ତୁ ଏହି ଆଳୁ ଚାଷ ପାଇଁ ନାହିଁ କୌଣସି ପ୍ରୋତ୍ସାହନ। ଏଣୁ ବହୁ କମ୍ ଚାଷୀ ଏହି ମାଳ ଆଳୁ ଚାଷ କରୁଥିବାରୁ ଚାହିଦା ଅନୁଯାୟୀ ଆଳୁ ମିଳିପାରୁନାହିଁ। ଅନ୍ୟପକ୍ଷରେ ବମ୍ବେ ଆଳୁକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ କ୍ଷତି ସହୁଛନ୍ତି ଚାଷୀ। ଆଳୁ ରଖିବା ପାଇଁ ସମଗ୍ର ଜିଲ୍ଲାରେ ଗୋଟିଏ ବି ନାହିଁ ଶୀତଳ ଭଣ୍ଡାର, ତେଣୁ ଏହି ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଆମେ ଫୁଲବାଣୀ ବାସିନ୍ଦା, ଆଉ ଏଠୁ ଆମର ଏଠି ଛୋଟ ଆଳୁ ଥିଲା, ଆମର କନ୍ଧମାଳ ଆଳୁ ଯେଉଁଟା ଆମେ ସିଜନ୍ ଆସିଲେ ପାଉ, ସେଥିପାଇଁ ଟିକେ ଆଳୁ ନେବା ପାଇଁ ଆସିଥିଲି ଆଉ। ଏଇଟା ବର୍ତ୍ତମାନ ଯେ ଅଛି ଛୋଟ, ଯେଉଁ ଆମେ ତେଲରେ ଭାଜିକି ଖାଇବା, ବହୁତ ପଖାଳରେ ମଧ୍ୟ ଖାଇଲେ ବହୁତ ଟେଷ୍ଟି ଲାଗେ। 30 ଟଙ୍କା କିଲୋ କରୁଛନ୍ତି, ଆଉ ତାଠୁ ଟିକେ ବଡ଼ ଅଛି, ତା'ର 40 ଟଙ୍କା ଅଛି କିଲୋ। ଇ ଆଳୁକୁ ଯଦି ଇ ଛୋଟ ଆଳୁ ପାଇଁ କିନ୍ତୁ ସରକାର କୌଣସି ସହାୟତା ନାହିଁ ଆମ ପାଇଁ, ଆଉ ୟା ପାଇଁ ଯଦି ସରକାର ଯଦି କିଛି ସହାୟତା ନିଅନ୍ତା କି ଆମର ଗୁପ୍ତର ଦିଅନ୍ତା, ଆଉ ତାପରେ ଆମେ ଅଧିକ ଟିକେ ଚାଷବାସ କରିପାରନ୍ତୁ। କିନ୍ତୁ ଆଜ୍ଞା ବଡ଼ ଆଳୁଟା କ'ଣ ହେଉଛି, ଯେଉଁଟାକି କହିବେ ବମ୍ବେ ଆଳୁ, ସେ ଆଳୁଟା କ'ଣ ହେଉଛି ଆଜ୍ଞା, ବେଶୀ ଦିନ ରହିବ ନାହିଁ କି ବେଶୀ ଦିନ ରହିବ ନାହିଁ କି ତାକୁ ସାଙ୍ଗେ ସାଙ୍ଗେ ଖୋଲି କରି ଯଦି 3-4 ମାସ ରହିଲା ରଖିଦେଲ ମାନେ ସେଇଟା ଆଳୁ ନଷ୍ଟ ହୋଇଯାଉଛି, ବହୁତ ନଷ୍ଟ ହୋଇକରି ତା କୁଆଁ ପୁସ୍କା ହୋଇଯାଉଛି। ସେଥିପାଇଁ ଏଇଟାକୁ ଖୋଳିବ, ବଜାରରେ ନେଇକରି ବିକିବ। କିନ୍ତୁ ଆମର ଛୋଟ ଆଳୁଟା ଆଜ୍ଞା, ତାକୁ ବର୍ଷଟେ ପର୍ଯ୍ୟନ୍ତ ଟିକେ ଟିକେ ଛାଇ ତଳେ ମଧ୍ୟ ଘାଣ୍ଟି ଦେଇକି ରଖିଦେଲେ ସେ ବର୍ଷଟେ ପର୍ଯ୍ୟନ୍ତ ଆରାମସେ ରହିଯାଉଛି। ବିନା ସାର କୀଟନାଶକରେ ଉତ୍ପାଦିତ ମାଳ ଆଳୁ ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ କେବେ ମିଳିବ ତାକୁ ହିଁ ଅପେକ୍ଷା। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।